କେମିତି ଦେଖାଯାଉଛନ୍ତି ମହାପ୍ରଭୁ। ଯେତେ ଅଳଙ୍କାର ପିନ୍ଧିଲେ ମହାପ୍ରଭୁଙ୍କୁ ସେତେ ନିଅଣ୍ଟ, ଆହୁରି ପିନ୍ଧେଇଲେ ଆହୁରି ପିନ୍ଧିବେ, କିନ୍ତୁ ଯୋଉ ସୁନ୍ଦରକୁ ସେଇ ସୁନ୍ଦର। ଆଉ ଯେତେବେଳେ ଖାଲି ଅବକାଶ ବେଶରେ ବସିଥାନ୍ତି ତଡ଼ପୋତରୀ ଖଣ୍ଡେ ପିନ୍ଧିକି, ସିଏ ମଧ୍ୟ ଯୋଉ ସୁନ୍ଦରକୁ ସେଇ ସୁନ୍ଦର। ସତରେ ଏମିତି ସୁନ୍ଦର ଠାକୁର ସାରା ଜଗତରେ କୋଉଠି ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଗୁରୁବାର ରାତି 3ଟାରୁ ସମସ୍ତଙ୍କ ନିଦ ଭାଙ୍ଗି ଯାଇଛି। ଆଉ ଇଏ ମା ମାନେ କ'ଣ ଘରେ ମାନେ ସିଏ ତ ହୁଳହୁଳି ପକେଇକି ନିଦ ଭାଙ୍ଗି ଦେଇଛନ୍ତି, ଆଉ କହିବ କାହାକୁ। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଜଣାପଡ଼ିନି କି? ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ କେବଳ ସିଦ୍ଧାର୍ଥ ଟିଭିରେ ପ୍ରତ୍ୟେକ ଗୁରୁବାର, ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ପୁଣି ଭୋର 5ଟା, ପୁଣି ସକାଳ 7ଟା, ପୁଣି ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟା ସମୟରେ। କୋଉ ଚ୍ୟାନେଲରେ ଆଜ୍ଞା? ଜୟ ନାଇଁ, ସିଦ୍ଧାର୍ଥ ଟିଭିରେ। ଆଜି ଶ୍ରୀମନ୍ଦିରରେ ଦେବ ଦୀପାବଳି ଦ୍ୱିତୀୟ ଦିବସ, ଯାହା ଆଜି ଦୀପାବଳି ଅମାବାସ୍ୟା ଏବଂ ଆଜି ସାଗର ବିଜେ ନୀତି। କାରଣ ଅମାବାସ୍ୟା, ଆଜି ଅମାବାସ୍ୟା ନାରାୟଣ ବିଜେ କରିବେ, ତାହା ମଧ୍ୟ ଆପଣମାନେ ଦର୍ଶନ କରିବେ। ଆଉ ଗୋଟିଏ କଥା, ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା ସମୟରେ, ଦିନ 12ଟା 30 ସମୟରେ ଏବଂ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଛି। ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଇଚ୍ଛୁକ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ ଜୟ ଜଗନ୍ନାଥ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ଜୟ ଜଗନ୍ନାଥ ଟିଭି ସିଧା ଆସି ପଚାରିଦେବେ, ଆଜ୍ଞା ଇଏ ଜୟ ଜଗନ୍ନାଥ ଟିଭି? ଯେ ପିଲା ଥିବେ, ଜୟ ଜଗନ୍ନାଥ ଟିଭି ନା ଅନୁଭୂତି ନା ବାସ୍ ଆରମ୍ଭ ହେବ କି ଆରମ୍ଭ ହେଇନି, ସେ କହିଦେବେ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ସମୟ ମନେ ନାହିଁ, କିନ୍ତୁ ସମୟ ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ସକାଳ 9ଟା, ଦିନ 12ଟା 30 ଏବଂ ସନ୍ଧ୍ୟା 7ଟା, ବିନା କୌଣସି ଶୁଳ୍କରେ। ଆପଣ ଭାବିବେନି କ'ଣ କେମିତି ହେଉଥିବ, କ'ଣ ନେଉଥିବ, ଆଜ୍ଞା ମୋଟେ ନୁହେଁ, କୌଣସି ଦେୟ ନାହିଁ। ଆପଣ ଆସିବେ, ଆପଣମାନଙ୍କର ଇଏ ଚ୍ୟାନେଲ, ଆପଣମାନଙ୍କର ଅଧିକାର, ଆପଣମାନେ ଆସିକି ନିଜ ନିଜର ଅନୁଭବର କଥାକୁ କହିବେ। ଆମର ଅଛନ୍ତି ପିଲା, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଛାଡ଼ିବେ, ସେ ଯେମିତି ଅନୁଭୂତି ଆପଣ ଦେଖୁଛନ୍ତି ଅନୁଭୂତି କାର୍ଯ୍ୟକ୍ରମ ଆଉ କ'ଣ। ତେଣୁ ଆଉ ଗୋଟିଏ କଥା, ପ୍ରତ୍ୟେକ ଦିନ ପତାକା ଲାଗି ପରେ ଅପାତତଃ ସନ୍ଧ୍ୟା 5ଟା 30ରେ ସେ ସନ୍ଧ୍ୟା ଦର୍ଶନ ସହିତ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଆପଣ ଶୁଣିପାରିବେ, ଶୁଣୁଛନ୍ତି ମଧ୍ୟ, ଶୁଣିବେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତଙ୍କର ଗୋଟେ ଲେଖେ ଅଧ୍ୟାୟ, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଧ୍ୟାୟ। ଆଉ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା, 18 ନଳାରୁ ନୀଳଚକ୍ର, ପୁଣି ମା ବାଟ ମଙ୍ଗଳା ଏବଂ ମା ବାଟ ମଙ୍ଗଳାଙ୍କ ଦର୍ଶନ ସହିତ ଚାରିଦ୍ୱାର, ବିଭିନ୍ନ ମଠବାଡ଼ି ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ। ମା କଥା କହିଲାରୁ ମା ଲୋ, ଗୁରୁବାର ଆଜି। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। କାଲି ବି ମାକୁ ଦେଖୁଥିଲେ, ଆଜି ମାକୁ ଦେଖୁଛେ। ଆଜି ମା ଦେଖିଲା ସମସ୍ତେ ରାତି 3ଟାରୁ ଉଠି ଚଳଚଞ୍ଚଳ, ମା ଭାରି ଖୁସି, ମାର ପାଦ ଆଉ ତଳେ ଲାଗୁନି, ଦେଖୁନାହାନ୍ତି ଭାରି ଖୁସି। ଦେଖନ୍ତୁ। ସେମିତି ଖରା ବର୍ଷା ଶୀତ କାକର ଖାଇକି ମା ଅଛି। ଆଜି ଗୁରୁବାର ମାଜଣା ଅଛି, ଆଜି ମାର ମାଜଣା ନୀତି ମଧ୍ୟ ଅଛି। ଦେଖନ୍ତୁ, ସେମିତି ମା ସତେଜ ସଦାବେଳ ପାଇଁ। ଆପଣ ଦେଖନ୍ତୁ, କାଲି ଦେଖୁଥିଲେ, ଆଜି ବି ଦେଖୁଛନ୍ତି, ଏଇ ସମୟରେ ଆମେ କଥା ହେଉଥିଲେ ନା। ତେଣୁ ଏଇ ଯେଉଁ ବିଭିନ୍ନ ମଠବାଡ଼ି ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଆଳତୀ, ପୁଣି ମହୋଦଧି ଆଳତୀ ଦର୍ଶନ, ଏତଦ୍ ବ୍ୟତୀତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ। କେଉଁଥିରେ ଆଉ କେଉଁଥିରେ ଦେଖିବେ ଆଜ୍ଞା? ଆପଣମାନଙ୍କ ନିଜ ଚ୍ୟାନେଲରେ, ଆପଣମାନଙ୍କ ଭଲ ପାଉଥିବା ଚ୍ୟାନେଲରେ, ଆପଣମାନଙ୍କ ସହିତ ଆରମ୍ଭରୁ ଯୋଡ଼ି ହେଇ ରହିଥିବା ଚ୍ୟାନେଲରେ, ଆପଣମାନେ ମନ ପ୍ରାଣ ଦେଇ ଦେଖୁଥିବା ଚ୍ୟାନେଲରେ, ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି। ତେଣୁ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭିର ଏକ ଚ୍ୟାନେଲ। ସିଧା ଟିଭିର ଆଉ ଗୋଟିଏ ଚ୍ୟାନେଲ ମଧ୍ୟ ଯାହା ଅଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ 22 ପାହାଚ ତୁଳସୀ ମାଳ। ଦେଖିଲେ ଏ ପିଲାଟିକି ଦର୍ଶନ, ୟାଙ୍କର ଦର୍ଶନ ସରିଲାଣି ସାର୍ଙ୍କର। କ'ଣ ସାର୍, ଦର୍ଶନ ସରିଲାଣି ଟି? ହଁ, ଦର୍ଶନ କରିକି ଆସୁଛନ୍ତି। ଆଉ ପିଲାଟା କେଡ଼େ ସୁନ୍ଦର ଲାଖେଇଛି, ଭିଡ଼ ବେଶୀ ନାହିଁ ଲାଗୁଛି। ଦେଖୁନା, 22 ପାହାଚ ଦେଖିଲେ ଜଣା ପଡ଼ିଯାଉନି? ଦର୍ଶନ କରିକି ଭକ୍ତ ଆସୁଛନ୍ତି, ପୁଣି ଭକ୍ତ ଯାଉଛନ୍ତି। ଆମେ 22 ପାହାଚ, 22 ପାହାଚେ ବିକା ହେଉଛି କୈବଲ୍ୟ ଚୋଖା। ଆଉ ନାହିଁ, 22 ପାହାଚରେ ବିକ୍ରି ନାହିଁ ଆନନ୍ଦ ବଜାର। ଆଗେ ଏଇ 22 ପାହାଚରେ ବିକ୍ରି ହେଉଥିଲା, ତେଣୁ ତାକୁ ଦେଖିକି ଲେଖିଥିଲେ, 22 ପାହାଚେ ବିକା ହେଉଛି କୈବଲ୍ୟ ଚୋଖା, ହାଣ୍ଡିକ ପଡ଼େ ସିଉକା ମନ ରଙ୍କା ଛଡ଼ାଇବା, ଥକା ମନ ଚାଲ ଯିବା ଏଇ ଚକା ନୟନ ଦେଖିବା। ଚକା ନୟନ ତ ବସିଛି, ଆଉ ଚକା ନୟନ ବସିଛି। ତେବେ ସିଦ୍ଧାର୍ଥ ଉତ୍ସବ ହେଉଛି ଏକ ଚ୍ୟାନେଲ ଯିଏକି ଏ ସିଦ୍ଧାର୍ଥ ଟିଭିର, ଯାହାର ନାମ ପୂର୍ବରୁ ଥିଲା ସିଦ୍ଧାର୍ଥ ଭକ୍ତି, ତାର ନାମକରଣ କରାଯାଇଛି ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନ ସହିତ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ସହ ସପ୍ତାହ ସାରା ପାରମ୍ପରିକ ଲୋକକଳାର ମହାମିଳନ ଆପଣମାନେ ଦେଖିବାକୁ ପାଇବେ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। କେତେ ଦେଖିବେ? ସିଦ୍ଧାର୍ଥ ଟିଭି ଦେଖିବେ ନା ସିଦ୍ଧାର୍ଥ ଉତ୍ସବ ଦେଖିବେ ନା ସିଦ୍ଧାର୍ଥ ଗୋଲ୍ଡ ଦେଖିବେ ନା ଜୟ ଜଗନ୍ନାଥ ଟିଭି ଦେଖିବେ? ଆପଣମାନଙ୍କ ମନ ଯାହା ହେଉଛି ତାହା ଦେଖନ୍ତୁ, ମନା ନାହିଁ, ସବୁ ଦେଖନ୍ତୁ। ମାନେ କିଛି ଅଛନ୍ତି ସିଦ୍ଧାର୍ଥ ଗୋଲ୍ଡରେ ତାକୁ ପୁଣି ଦେଖିବା, କିଛି ପିଲା ଅଛନ୍ତି ନା ଯିଏ ମନ, କିନ୍ତୁ ଯାହାକୁ ଦେଖନ୍ତୁ ପଛେକେ ୟାକୁ ଛାଡ଼ନ୍ତୁନି। କାହାକୁ? ଏଇ ଯୋଉ କାଳିଆ ମୁହଁକୁ, ଚକା ଆଖି ମିତ କିଏ ସେ ଗୋ, ମୋ ମନ ରହିଲା ଲାଖି, ମିତ କିଏ ସେ ଗୋ, ମୋ ମନ ରହିଲା ଲାଖି। ଦେବ ଦୀପାବଳି ଦୀପ ଅବଶ୍ୟ ଏ ବର୍ଷ ଟିକିଏ ଛୋଟ ଲାଗୁଛି। ଚାଲନ୍ତୁ, ଭଲ ଦୀପଟି ହେଇଛି, କଲର ହେଇକି ହେଇଛି, ଉପରେ ଜଳୁଛି। ତା ପାଖେ ଛୋଟ ଦୀପଟିଏ, ବଡ଼ ଦୀପଟିଏ, ଛୋଟ ଦୀପଟିଏ। ସିଂହଦ୍ୱାରରେ ଇଏ ଅଖଣ୍ଡ ଦୀପ ଜଳୁଛି। ଦୀପର ଧର୍ମ ଦେଖନ୍ତୁ, ପବନ ହେଉଛି, ଟିକେ ଇତସ୍ତତ ହେଉଛି, ହଲୁଛି, ବାଧାବିଘ୍ନ ଆସୁଛି। ପବନ ହେଉଛି, ତାକୁ ଟିକେ ବାଧା ଆସୁଛି, କିନ୍ତୁ ଆସିଲେ ମଧ୍ୟ ସେ ତାର ଜଳିବା ଅବ୍ୟାହତ ରଖିଛି। ଭାଲୁଣି ପରାଏ କାଳିଆ ମୁହଁକୁ, ଭାଲୁଣି ପରାଏ କାଳିଆ ମୁହଁକୁ, ଚାଲୁଣି ପରାଏ ଆଖି, ମିତ କିଏ ସେ ଗୋ, ମୋ ମନ ରହିଲା ଲାଖି। ସତରେ ମନ ଲାଖି ଯାଉଛି ସେ ଆଖିକି ଦେଖିଲେ। ତେବେ ଦର୍ଶକ ବନ୍ଧୁ, ଏମିତି ମନ ଲାଖିକି ରହିଥାଉ। ଆସନ୍ତୁ, ତାରି ଭିତରେ ଆମେ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଜାଣିବା ଟିକେ ନା ନାହିଁ? କ'ଣ କହୁଛନ୍ତି ଆପଣମାନେ? କିଛି କହୁନାହାନ୍ତି। ଆଉ ଏଥର ଡାଇରେକ୍ଟ ସିଧା ପଚରା ହବ ନା କ'ଣ? ଆଜି ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବ, ମହୋଦଧି ଅମାବାସ୍ୟା। ଆଉ ହଁ, ଆଜିର ଦିନ ଗୋଟିଏ, ଆଜି ଭଳି ଦିନରେ ମହାଭାରତ ଯୁଦ୍ଧର ଆରମ୍ଭ ହୋଇଥିଲା। ମହାଭାରତ ଯୁଦ୍ଧାରମ୍ଭ ଦିବସ ଆଜି। ଆପଣ ଜାଣିଛନ୍ତି, ରାମାୟଣ ଯୁଦ୍ଧ, ମହାଭାରତ ଯୁଦ୍ଧ ଦୁଇଟି ଯାକ ମାର୍ଗଶିର ମାସରେ। ଆଉ ଧର୍ମର ଜୟ। ଆଉ ସେଠି ମାତୃ ଉପାସନା, ପ୍ରଥମେ ମାଆଙ୍କୁ ପୂଜା କରାଯାଇଥିଲା। ଆଉ ଦୁଇ ପଟେ ଦୁଇଟି ମା ହିଁ ମହାନ ଭୂମିକା ନିର୍ବାହ କରିଥିଲେ। ଗୋଟିଏ ପଟେ ରହିଲେ କିଏ ସେ ନା ମା କୁନ୍ତି। ଏଠି ହେ ଟକଲୁ, ମାନସିକ ଥିଲା, ତାକୁ ଟକଲୁ କହିବେ। ହଁ, ଏଗୁଡ଼ା କି କଥା? ହଳଦୀ ଟିକେ ବୋଳା ହେଇଛି, ପିଲାଟି ଦେଖିଲେ କେମିତି। ତେଣୁ ମାତୃ ଉପାସନା। ତେଣୁ ଅଦ୍ୱୈତ ମୃତବର୍ଷିଣୀ ଭଗବତୀ ଅଷ୍ଟାଦଶ ଧ୍ୟାୟିନୀ, ଅର୍ଥ ମାଙ୍କୁ ପୂଜା କରିକି ଉଭୟ ପକ୍ଷ। ରେ ଚଷମା କ'ଣ ନା ଏଇଟା କ'ଣ ଚଷମା, କି ଚଷମା? ଆଉ ତୁ ତ ବ୍ୟାକ୍ ସାଇଡ଼୍ରୁ ଦେଖାଯାଉଛି ପଛପଟୁ, ତେଣୁ ଚଷମା ବସିଯାଇଛି ଆରାମରେ କାନ୍ଧରେ, ବାପାଙ୍କ କାନ୍ଧରେ। ଆଉ ଇରେ ଆଉ ଗୋଟେ କ'ଣ କେତେ ଟକଲା ସବୁ ଯେଉଁ ମାନସିକ ଥିଲା, ମହାପ୍ରଭୁଙ୍କୁ ମାନସିକ କରିକି ପାଇଛନ୍ତି ସନ୍ତାନ, ତେଣୁ ପିଲାଟି ବଡ଼ ହେଲେ ନେବି ଆଉ ମହାପ୍ରଭୁ ତୋ ଦୁଆରେ ତାକୁ ମୁଣ୍ଡନ କରିବି। ମୁଣ୍ଡନ କରିବି ମାନେ କ'ଣ? ତାକୁ ସଂସ୍କାର କରିବି, ତାକୁ ତୋ ପଥ ଅନୁଗାମୀ କରିବି। ତେଣୁ ମହାଭାରତ ଯୁଦ୍ଧ ଏଇ ମାର୍ଗଶିର ମାସର ଅୟମ ଆରମ୍ଭ ହୋଇଥିଲା। ଆଉ ଅୟମ ଆରମ୍ଭ ହେବା ଦ୍ୱାରା ଯାହାକି ମାର୍ଗଶିର ମାସ ଶୁକ୍ଳ ତ୍ରୟୋଦଶୀରେ ଏତେ ସମସ୍ତେ ଠିଆ ହେଲା ବେଳକୁ ଗୀତା କହିବା ପାଇଁ ବାଧ୍ୟ ହେଲେ ଅର୍ଜୁନକୁ, ଗୀତା ଜୟନ୍ତୀ। ତେଣୁ ଆପଣ ଆଜି ହେଉଛି ସେଇ ମହୋଦଧି ଅମାବାସ୍ୟା, ତାପରେ ଅଶ୍ୱତ୍ଥ ଛାୟା ଜଳେ ସ୍ନାନ। ଆଜି ଯଦି କେହି ଅଶ୍ୱତ୍ଥ ଛାୟା ଗଛ ମୂଳେ ସ୍ନାନ କରୁଛନ୍ତି, ଆଜି ବହୁ ପୁଣ୍ୟଦାୟକ ଦିନ ଆଜିର ଦିନଟି। ତେବେ ତାରିଖ କେତେ ଆଜି? 20/11/2025, ଗୁରୁବାର। ହଁ, ଆଜି କି ବାର? ମାଣବସା। ମାଣବସା ଅଛି ଏଠି ଆପଣଙ୍କର? ମାଣବସା ଗୁରୁବାର।